ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଉର୍ମିଳା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କାଟୁଳିକନା ଗ୍ରାମରେ ବିଲକୁ ପାଣି ମଡ଼ାଇବାକୁ ଯାଇ ହାତୀ ଆକ୍ରମଣରେ ତିନି ଆହତ ହୋଇଛନ୍ତି। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନ ଅନ୍ତର୍ଗତ କାଟୁଳିକନା ଗ୍ରାମରେ ଗତରାତି ଏକ ଗଠଯୋଡ଼ା ହାତୀ ଆକ୍ରମଣ କରିବାରୁ ବିଲକୁ ପାଣି ମଡ଼ାଇବାକୁ ଯାଇଥିବା କାଟୁଳିକନା ଗ୍ରାମର ନବୀନ ମୁଣ୍ଡା, ଗୋବିନ୍ଦ ମୁଣ୍ଡା ଓ ରୋହିତ ମୁଣ୍ଡା ଆହତ ହୋଇଥିବା ବେଳେ ତିନି ଆହତଙ୍କୁ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ ରୋହିତଙ୍କ ଅବସ୍ଥା ଗୁରୁତର ଥିବାରୁ ତାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରତିଦିନ ପରି ଗତରାତି ଏହି ତିନି ଜଣ ଅନ୍ୟ ଦୁଇ ଜଣଙ୍କ ସହିତ ବିଲକୁ ପାଣି ମଡ଼ାଇବାକୁ ଯାଇଥିଲେ। ପ୍ରାୟ ରାତି ବାର ବେଳକୁ ଏକ ଗଠଛଡ଼ା ହାତୀ ଏମାନଙ୍କୁ ଆକ୍ରମଣ କରିଥିଲା। ପରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।